ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ କବି ବନମାଳୀ ଦାସଙ୍କ ଜୀବନୀ ବିଷୟରେ କିଛି ଜାଣିବା। ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ପ୍ରମୁଖ ଓଡ଼ିଆ ଭକ୍ତ କବି ଓ ଓଡ଼ିଶୀ ସଙ୍ଗୀତକାର ଥିଲେ। ଦୀନବନ୍ଧୁ ଏତାରି, କେତେ ଛନ୍ଦ ଜାଣିଲେ ସହି ଓ ମଣିମାହେ ଏତିକି ମାଗୁଣି ମୋର ତାଙ୍କର କେତୋଟି ଜଣାଶୁଣା ରଚନା ଓ ଓଡ଼ିଶୀ ସଙ୍ଗୀତରେ ବ୍ୟବହୃତ। ତାଙ୍କ ଲୋକପ୍ରିୟ ଗୀତ ସବୁ ପର୍ବପର୍ବାଣୀ, ଜନସମାଗମ ସ୍ଥଳ ଓ ଓଡ଼ିଶୀ ସଙ୍ଗୀତରେ ବୋଲାଯାଇଥାଏ। ସେ ମଧ୍ୟଯୁଗୀୟ ଓଡ଼ିଆ ଭକ୍ତି ସାହିତ୍ୟର ଆଦି କବି ଭାବେ ଜଣା। ପ୍ରାରମ୍ଭିକ ଭାବେ କେବଳ ପ୍ରେମ କାବ୍ୟ ରଚନା ଆରମ୍ଭ କରିଥିଲେ ମଧ୍ୟ ପରେ ତାଙ୍କ ରଚନାଗୁଡ଼ିକ ଅଧିକ ଲୋକାଦୃତି ଲାଭ କରିଥିଲା ଓ ସେ ନିଜ ସମକାଳୀନ କବିମାନଙ୍କ ମଧ୍ୟରେ ଜଣାଶୁଣା ଥିଲେ। ତାଙ୍କର ପ୍ରାରମ୍ଭିକ ଜୀବନ। ବନମାଳୀ ଦାସଙ୍କ ଜନ୍ମ ତାରିଖ ସଠିକ୍ ଲିପିବଦ୍ଧ ହୋଇନଥିବାରୁ ବିଭିନ୍ନ ଗବେଷକ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ତାଙ୍କ ଜନ୍ମ 1736 ଓ ଦେହାନ୍ତ 1793 ବୋଲି ଏକ ଗବେଷଣା ନିବନ୍ଧରେ ଦର୍ଶାଯାଇଥିବା ବେଳେ ଗବେଷକ ଜାନକୀ ବଲ୍ଲଭ ମହାନ୍ତି ତାଙ୍କୁ ବୀରକିଶୋର ଦେବଙ୍କ ସମକାଳୀନ ଓ ଆନୁମାନିକ ଜନ୍ମ ସମୟ 1720 ଠାରୁ 1730 ମଧ୍ୟରେ ତଥା ଦେହାନ୍ତ ସମୟ ଜଣା ନାହିଁ ବୋଲି ଦର୍ଶାଇଛନ୍ତି। ତାଙ୍କର ରଚନାବଳୀ। ସେ କେତେକ ଚୌପଦୀ ରଚନା କରିଥିଲେ, ଯଥା କେତେ ଛନ୍ଦ ଜାଣିଲୁ ସହି, ତୋ ଲାଗି ଗୋପ ଦାଣ୍ଡ ମନା, କି ଲାଜ ପାଇଲି ଆଜ, ସଙ୍ଗିନୀରେ ଚାହା, ମଣି ବିମାନେ ଗୋବିନ୍ଦ, ଆଗ ଦୂତି ଆଜ ରାତି ସରିବ କିଏ ନିଶିଗୋ, ଆଲୋ ସଖୀ ପାଶୋରି ନୁହେଁ ଗିରିଧାରିକି, ଆଲୋ ସଖୀ ଅତି ବିଷମ ନେତ୍ର ବିରତି, ଏଡ଼େ ନିର୍ଦ୍ଦୟା କାହିଁକି ସୁନା ବରଣା, କିଏ ଲୋ ସଜନୀ ଖେଳି କଦମ୍ବ ମୂଳେ, କଳାବତୀ ଖଞ୍ଜନାକ୍ଷୀ ଇତ୍ୟାଦି। ତାଙ୍କର କେତେଗୁଡ଼ିଏ ଜଣାଣ। ଶ୍ରୀ ଶରଦା ବାଲେ ମାଗୁଣି ଜଣାଣ, ଜୟ ଜଗନ୍ନାଥ ହେ ଯଶୋଦା କୁମର, ଦୀନବନ୍ଧୁ ଦୈତାରି, ମଣିମାହେ ଏତିକି ମାଗୁଣି ମୋର, ଦୁଃଖନାଶନ ହେ ସୁଖ ନ ପାଇଲି ଦିନେ, କୃଷ୍ଣ କେଶବ ହରି, ଆହେ ପ୍ରଭୁ କଳା ସେ ମୁଖ, ଦୀନବନ୍ଧୁ ଏହି ଓଡ଼ିଶୀ ଛାମୁରେ ଇତ୍ୟାଦି। ଆଜି ପାଇଁ ଏତିକି। ନମସ୍କାର।